ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଠିଆ ହୋଇ ପାଣି ପିଇଲେ ଆମ ଶରୀରକୁ କ'ଣ ସବୁ ଅସୁବିଧା ହୋଇଥାଏ। ଫ୍ରେଣ୍ଡସ୍, ପାଣି ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ପାଣି ବିନା ବଞ୍ଚିବା ଅସମ୍ଭବ। ପାଣି ପିଇବା ଆମ ଶରୀର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା କହିବା ଜରୁରୀ ନାହିଁ, ଆପଣ ସମସ୍ତେ ଜାଣିଛନ୍ତି। ପାଣି ପିଇବା ଦ୍ୱାରା ବହୁତ ରୋଗରୁ ମୁକ୍ତି ମିଳିଥାଏ। ସଠିକ୍ ପରିମାଣରେ ପାଣି ପିଇଲେ ଆମେ ଅନେକ ରୋଗ ଦାଉରୁ ରକ୍ଷା ପାଇପାରିବା। ପାଣି ଆମ ଶରୀରକୁ ଫିଟ୍ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି ଆମମାନଙ୍କୁ କେମିତି ପାଣି ପିଇବା ଦରକାର? ବୋଧେ ବହୁତ କମ୍ ଲୋକ ଜାଣିଛନ୍ତି ପାଣି କେମିତି ପିଇବା ଦରକାର। ଅନେକ ଲୋକଙ୍କୁ ଠିଆ ହୋଇ ପାଣି ପିଇବାର ଅଭ୍ୟାସ ରହିଥାଏ, କିନ୍ତୁ ଠିଆ ହୋଇ ପାଣି ପିଇବା ଦ୍ୱାରା ଆମ ଶରୀରକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ଠିଆ ହୋଇ ପାଣି ପିଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଅସୁବିଧା ହୋଇଥାଏ। ନମ୍ବର 1, ପାଚନ ତନ୍ତ୍ର ପାଇଁ କ୍ଷତି। ଯେତେବେଳେ ଆମେ ଠିଆ ହୋଇ ପାଣି ପିଇଥାନ୍ତି, ଏହା ବହୁତ ସହଜରେ ଇଣ୍ଟେଷ୍ଟାଇନ୍କୁ ଯାଇ ପେଟର କାନ୍ଥରେ ପଡ଼ିଥାଏ। ଏଥିଦ୍ୱାରା ପେଟର ସାଇଡ଼୍କୁ ଏବଂ ତା'ର ପାଖାପାଖି ଅଙ୍ଗକୁ କ୍ଷତି ପହଞ୍ଚିଥାଏ। ଅଧିକ ସମୟ ଏମିତି ହେବା ଦ୍ୱାରା ପାଚନ ତନ୍ତ୍ର ଖରାପ ହୋଇଯାଇଥାଏ। ନମ୍ବର 2, କିଡ଼୍ନୀ ସମ୍ବନ୍ଧୀୟ ରୋଗ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି କିଡ଼୍ନୀର କାମ ହେଲା ପାଣିକୁ ଛାଣିବା। ଯେତେବେଳେ ଆପଣ ଠିଆ ହୋଇ ପାଣି ପିଅନ୍ତି, ତାହା ଠିକ୍ ରୂପରେ ଛାଣି ନ ହୋଇ ରହିଯାଇଥାଏ। ଏମିତି ହେବା ଦ୍ୱାରା ଆପଣଙ୍କ ମୂତ୍ରାଶୟ ଏବଂ ରକ୍ତରେ ମଇଳା ଜମା ହୋଇଯାଏ, ଯାହାଦ୍ୱାରା ୟୁରିନ୍ ଇନଫେକ୍ସନ୍ ଏବଂ ବ୍ଲଡ଼୍ ଇନଫେକ୍ସନ୍ ହୋଇଥାଏ। ଏହା ବ୍ୟତୀତ ଠିଆ ହୋଇ ପାଣି ପିଇବା ଦ୍ୱାରା ଆମକୁ ଅପଚାର ସମସ୍ୟା ହୋଇଥାଏ, ତା ସହିତ ଛାତି ଆଉ ହୃଦୟରେ ଜଳନ ଅନୁଭବ ହୋଇଥାଏ। ଆଉ କେତେ ପ୍ରକାରର ରୋଗ ସୃଷ୍ଟି କରିଦିଏ, ସେଥିପାଇଁ ଫ୍ରେଣ୍ଡସ୍, ଆମକୁ ସବୁବେଳେ ବସିକି ଆରାମରେ ପାଣି ପିଇବା ଦରକାର।